ଦଳକୁ ଫେରିଲେ ଘାଇଲା ବାଘ। ଦେଖନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳ। ଆସନ୍ତା ନଭେମ୍ବର 25 ଅର୍ଥାତ୍ କାଲିଠାରୁ ଆରମ୍ଭ ହେଉଛି ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ। ତେବେ କୁଲଦୀପ ଯାଦବ ଏବଂ ସେହବାଜ ନ୍ୟୁଜିଲାଣ୍ଡ ଗସ୍ତ କରିବେନି, ବରଂ ସେମାନେ ସିଧାସଳଖ ବାଂଲାଦେଶ ଗସ୍ତ କରି ୱାନ୍ଡେ ସିରିଜ ଖେଳିବେ। T20 ସିରିଜରେ ଡଗ୍ ଆଉଟ୍ରେ ବସିଥିବା ସଞ୍ଜୁ ସାମସଙ୍ଗଙ୍କ ରେକର୍ଡ ବି ଜବରଦସ୍ତ ରହିଅଛି। 2022ରେ ସଞ୍ଜୁ ସାମସଙ୍ଗ 5 T20 ମ୍ୟାଚ୍ ଖେଳିଛନ୍ତି ଏବଂ 179 ରନ୍ କରିଛନ୍ତି, ଯେଉଁଥିରେ ସର୍ବାଧିକ ରନ୍ 77 ରହିଛି। 158 ଷ୍ଟ୍ରାଇକ୍ ରେଟ୍ରେ ସଞ୍ଜୁ ସାମସଙ୍ଗ ଏହି ରନ୍ ସଂଗ୍ରହ କରିଛନ୍ତି, କିନ୍ତୁ ପନ୍ତ ମାତ୍ର 171 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଛନ୍ତି। ଲଗାତାର ଭାବେ ଜଣେ ଖେଳାଳିକୁ କାହିଁକି ଅଣଦେଖା କରାଯାଉଛି, ଏ କଥା ଆମେ କହୁନାହୁଁ, ସୋସିଆଲ ମିଡ଼ିଆରେ ଫ୍ୟାନ୍ସମାନେ କହୁଛନ୍ତି। ତେବେ କୁହାଯାଏ ଯେ ଭାରତରେ କ୍ରିକେଟର ଟ୍ୟାଲେଣ୍ଟ କମ୍ ନାହିଁ। ଯଦି ଟ୍ୟାଲେଣ୍ଟ କମ୍ ନାହିଁ, ତେବେ କାହିଁକି ଫେଲ୍ ମାରୁଥିବା ଜଣେ ଖେଳାଳିକୁ ଲଗାତାର ଭାବେ ସୁଯୋଗ ଦିଆଚାଲିଛି, ଆଉ ସେହି ଖେଳାଳିକୁ ଡଗ୍ ଆଉଟ୍ରେ ବସାଯାଉଛି ଯାହାର ଫର୍ମ IPL ଏବଂ ଘରୋଇ ସିଜିନ୍ରେ ଜବରଦସ୍ତ ରହିଛି। ଦେଖାଯାଉ ଆଗାମୀ ମ୍ୟାଚ୍ ପାଇଁ ଅଧିନାୟକ ଶେଖର ଧବନ ସଞ୍ଜୁ ସାମସଙ୍ଗଙ୍କୁ ସୁଯୋଗ ଦେଉଛନ୍ତି କି ନାହିଁ। ଦେଖନ୍ତୁ ଦିନିକିଆ ସିରିଜ ପାଇଁ ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ସ୍କ୍ୱାଡ଼, ଶେଖର ଧବନ ଅଧିନାୟକ, ଶୁଭମାନ ଗିଲ, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ରିଷଭ ପନ୍ଥ, ସଞ୍ଜୁ ସାମସଙ୍ଗ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଦୀପକ ଚହର ଏବଂ ଉମରାନ ମଲ୍ଲିକ।